ତେବେ PM କିଷାନ ଯୋଜନାରେ ଆପଣମାନେ ଯଦି ଲାଭାର୍ଥୀ, ତେବେ ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା, ଯିଏକି ସୂଚନାଟି ହେଉଛି ଯେ କି ଆପଣମାନେ PM କିଷାନ ଯୋଜନାରେ ବର୍ଷରେ ଯେଉଁ ପାଉଛନ୍ତି କିସ୍ତି, ତ ଆପଣମାନଙ୍କୁ କେତେ ଥର e-KYC କରିବାକୁ ପଡ଼ିବ, ତା'ର ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇବି। ତେବେ ଚାଲନ୍ତୁ, ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଉଠୁଥିବ ଯେ e-KYC ଉପରେ, ଯେ କେତେ ଥର କରିବାକୁ ପଡ଼ିବ e-KYC, e-KYC ନ କଲେ କ'ଣ ହେବ, ତ ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ମୋର ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତେବେ PM କିଷାନ ଯୋଜନାରେ ଆପଣମାନେ ଯଦି ପଇସା ପାଉଛନ୍ତି, ତେବେ ଏଇଠି ଯେଉଁ ଆପଣମାନେ OTP based e-KYC ଅଛି, ତ ଆଧାର ନମ୍ବର, ତ ସେଠି ଆଧାର ନମ୍ବର ଦେଇସାରିଲା ପରେ ତ ଆପଣମାନେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, e-KYC is already done। ତ ମାନେ ଆପଣମାନେ ସକ୍ସେସ୍ ହେଇଯାଇଛି e-KYC। ତ ଏଇଠି ଆପଣମାନେ ମନରେ ପ୍ରଶ୍ନ ଉଠୁଥିବ ଯେ କି ଆପଣମାନେ କେତେ ଥର କରିବାକୁ ପଡ଼ିବ e-KYC। ତ ସେମିତି କିଛି ନାହିଁ ଯେ ଆପଣମାନେ ବର୍ଷରେ ଦୁଇଥର, ତିନିଥର କରିବାକୁ ପଡ଼ିବ। ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେମାନେ ଯଦି e-KYC update ହେଇନାହିଁ, ତେବେ ସେମାନେ e-KYC କରାଇ ଦିଅନ୍ତୁ। ଆପଣମାନେ CSC centre ଯାଇକି ଆପଣମାନେ e-KYCର ଅପଡ଼େଟ୍ କରିପାରନ୍ତି। କିନ୍ତୁ ଆପଣମାନେ ତାପରେ ଆପଣମାନେ ଭାବୁଥିବେ, ଯେଉଁମାନେ ପୁରୁଣା କିସ୍ତି ସେମାନେ ପାଇ ଆସୁଛନ୍ତି ତ ସବୁବେଳେ। କିନ୍ତୁ ଏଇଠି ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଆପଣମାନେ ଯେତେବେଳେ ଦେଖିଥିବେ, ଯେତେବେଳେ ବ୍ୟାଙ୍କରେ ଆପଣମାନେ ଗୋଟେ ଆକାଉଣ୍ଟ ଓପନ୍ କରୁଛନ୍ତି, ତ ଆପଣମାନେ କିଛି ଦିନ ଟ୍ରାଞ୍ଜାକ୍ସନ୍ କଲା ପରେ ତ ଆପଣମାନେ ପୁଣି e-KYC ଆପଣମାନଙ୍କର ଫେଲ୍ଡ ହେଇଯାଉଛି। ତ ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣମାନେ PM କିଷାନ ଯୋଜନାର କିସ୍ତି ତ ମିଳିବାକୁ ଟାଇମ୍ ଆସୁଛି, ତ ଯେବେ ବି ଡେଟ୍ ଘୋଷଣା ହେଉଛି, ତ ତା ପୂର୍ବରୁ ଆପଣମାନେ ଯେତେବେଳେ ବି ଫାଙ୍କା ବସୁଛନ୍ତି, ତ ସେହି ସମୟରେ ଆପଣମାନେ ଟିକେ ଚେକ୍ କରନ୍ତୁ, ଆଧାର ନମ୍ବର ଦେଇକି, ନିଜର ଆଧାର ନମ୍ବର ଦେଇକି ଦେଖିଦିଅନ୍ତୁ e-KYC already Don ହେଇଛି କି ନାହିଁ। ତ ଏହା ଥିଲା। ତ ଆପଣମାନଙ୍କ ମନରେ ଯଦି ଏଇଭଳି ଭାବରେ ପ୍ରଶ୍ନ ଉଠୁଥିବ କେତେ ଥର କରିବାକୁ ପଡ଼ିବ, ତ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରନ୍ତୁ, କାରଣ ଇଣ୍ଟରନେଟ୍ ଯୁଗରେ ତ ଆପଣମାନଙ୍କର କେତେବେଳେ ବି କ'ଣ ଫେଲ୍ ହେଇଯାଇପାରେ। ତ ସେମିତିରେ କୌଣସି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ନିଶ୍ଚିତ ଭାବରେ ତାକୁ ସବୁବେଳେ ଚେକ୍ କରନ୍ତୁ। ଆପଣମାନଙ୍କର e-KYC complete ବା ଅଲରେଡ଼ି ଯଦି e-KYC is already done ଲେଖୁଛି, ତେବେ ଆପଣମାନେ ନିଶ୍ଚିତ ରୁହନ୍ତୁ। ତେବେ ଆପଣମାନଙ୍କୁ ସେମିତି କିଛି ନାହିଁ ଯେ ବାଧ୍ୟତାମୂଳକ ଯେ ଆପଣମାନଙ୍କୁ ବର୍ଷରେ ଦୁଇଥର, ତିନିଥର କରିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ସବୁବେଳେ ଚେକ୍ କରିବାକୁ ପଡ଼ିବ, କାରଣ ଆଗୁଆ ଯଦି ଆପଣମାନେ ସତର୍କ ହୋଇଯାଆନ୍ତି, ତେବେ ଆପଣମାନେ PM କିଷାନ ଯୋଜନାରୁ ଲାଭ ପାଇପାରିବେ। ତ ଏହା ଥିଲା ଆପଣମାନଙ୍କର ଆଜି, ଯିଏକି ଆପଣମାନେ ଅନେକ ପ୍ରଶ୍ନ ଉଠୁଥିବ ମନରେ, ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ଯଦି ଭଲ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନଙ୍କର e-KYC already Don ଲେଖୁଛି କି ଅଲଗା କ'ଣ ଲେଖୁଛି। ଯଦି ଅଲଗା କ'ଣ ଲେଖୁଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।